ଆମ ଗାଁରେ ସବୁ ପ୍ରତିବର୍ଷ ହୁଏ, ଆମର ହେଲାଣି 14 ବର୍ଷ ହେଲାଣି ବାହାଘର ହୁଏ। ଆମ ଏଠି ପୁଅ ଦୁଇଟା ଝିଅର ପୁଅଟେ ହୁଏ ଆଉ ଜଣେ ଝିଅ ହୁଏ। ଆମର ଏଇ ପରମ୍ପରା ବହୁତ ଦିନ ପୂର୍ବରୁ ହେଉଛି। ଆମର ଝିଅ ଆମର ବଡ଼ ଭଉଣୀ ମାନେ ଆଗରୁ କରିଥିଲେ, ଏବେ ଆମେ କରୁଛୁ। ଏ ଆମର ପୁଅ ବର ହେଉଛନ୍ତି ପୂର୍ଣ୍ଣମ ବେହେରା, ବର ହେଉଛନ୍ତି ପୂର୍ଣ୍ଣମ ବେହେରା, ଆମର କନ୍ୟା ହେଉଛନ୍ତି ଜ୍ୟୋତିର୍ମୟୀ ସେନାପତି। ତାପରେ ଆମର ଯେମିତି ଆମ ବାହାଘର ରୀତିନୀତି ଅନୁସାରେ ହୁଏ, ଯେମିତି ଦିଅ ମଙ୍ଗୁଳା ହୁଏ, ଏମିତି ମନ୍ଦିରକୁ ଯାଆନ୍ତି ପାଣି ତୋଳିବାକୁ, ସମସ୍ତେ ଯାଆନ୍ତି। ତାପରେ ଆମର ତା ପର ଦିନ ରିସେପ୍ସନ ହୁଏ, ଯେମିତି ଭୋଜି ହବାଟା ହୁଏ ସେମିତି ବି ହୁଏ। ଆମେ ବହୁତ ବହୁତ ମସ୍ତି କରୁ। ଆଜି ଆମ ଗ୍ରାମରେ କୁମାର ପୂର୍ଣ୍ଣିମା 10 ବର୍ଷ ହେଲାଣି। ମୁଁ ବର ହୋଇଥିବାରୁ ମୋତେ ଅଧିକ ଖୁସି ଲାଗୁଛି। ବଡ଼ ଭଉଣୀ ମାନେ କୁମାର ପୂର୍ଣ୍ଣିମା ପାଳନ କରିଥାଏ ଆମ ଗାଁରେ, ଏବଂ ବଡ଼ ପର୍ବ ଆମେ ଏବଂ ମିଳିମିଶି ପାଳନ କରିଥାଉ। ଆମ ଗ୍ରାମରେ 10 ବର୍ଷ ହେଲାଣି କୁମାର ପୂର୍ଣ୍ଣିମା ପର୍ବ ପାଳନ କରି ଆସୁଛୁ। ଆମ ବଡ଼ ଭଉଣୀ ମାନେ ପାଳନ କରୁଥିଲେ, ଏବେ ଆମେ ପାଳନ କରୁଛୁ। ମୁଁ କନ୍ୟା ହୋଇଛି, ମୋ ବର ହେଉଛି ପୂର୍ଣ୍ଣମ ବେହେରା। ମୁଁ ବହୁତ ଖୁସି ଅଛି।